ବାହାରେ ବହୁତ ଜୋରେ ବର୍ଷା ହେଉଛି କିରେ? ଦେଖି। ଆରେ ବାପରେ, କେତେ ଜୋରେ ବର୍ଷା ହେଉଛି! ଦେଖୁଛନ୍ତି କେଉଁ ଭଳିଆ ଟାଇପ୍ର ବର୍ଷା ହେଉଛି? ବାପରେ ବାପ, କେତେ ଜୋରେ ହେଉଛି ଶ୍ରାବଣ ମାସଟା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଦେଖୁଛନ୍ତି ଆପଣ, ବାହାରେ କେତେ ଜୋର ବର୍ଷା ହେଉଛି। ଆଉ ଏଇ ବର୍ଷା ପାଗରେ, ଖାସ କରି ବର୍ଷା ପାଗରେ ଗୋଟେ କିଛି ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହୁଏ, ଯେମିତିକି ବରା, ଆଳୁଚପ ବଗେରା ବଗେରା। ତ ଆଜି ମୁଁ ଘରେ ବନେଇବି ଆଳୁଚପ, ତାର ମେକିଂ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଯାଉଛି କିଚେନ୍କୁ। ତ ଏବେ ମୁଁ ଆସିଗଲି କିଚେନ୍କୁ। ତ ଏବେ ମୁଁ ଆଳୁଚପ ବନେଇବି, ସେଥିପାଇଁ ନେଇଛି ବେସନ। ସେଥିରେ ମୁଁ ଦେବି ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଟିକେ ଖାଇବା ସୋଡ଼ା। ଏବେ ମୁଁ ସେଥିରେ ଟିକେ ପାଣି ଦେଇ ଗୋଟେ ବଢ଼ିଆ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବି, ଯେଉଁଟାକି ଲମ୍ସ ଫ୍ରି ଥିବ, ଗୋଟା ଗୋଟା ନଥିବ ଯେଉଁଥିରେ, ସେଇଟାକୁ ସେଇଭଳିଆ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବେ। ଟିକେ ଥିକ୍ ବ୍ୟାଟର୍ ଦରକାର, କିନ୍ତୁ ଆପଣ ଅଳ୍ପ ଅଳ୍ପ ପାଣି ମିଶାଇକି ଏ ବ୍ୟାଟର୍ ତିଆରି କରିବେ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଦରକାର ଆମ ଆଳୁଚପ ପାଇଁ। ଟିକେ ଜିଭଟା ସ୍ଲିପ୍ କଲା। ତ ଏବେ ମୁଁ ଭର୍ତ୍ତା ବନେଇବି, ସେଥିପାଇଁ ଗୋଟେ ଆଳୁକୁ ସିଝେଇକି ରଖିଥିଲି। ତ ଏବେ ଏ ଆଳୁରେ ମୁଁ ମସଲା ଆଡ଼୍ କରିବି। ତ ଫାଷ୍ଟ ମୁଁ କ'ଣ କରିବି? ହଳଦୀ ଟିକେ, ଧନିଆ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ, ଜିରା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଚକଟି ଦେବି। ତ ଏବେ ଗୋଟେ ପ୍ୟାନ୍ ଗରମ କରି ସୋରିଷ ତେଲ ଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠି ସୋରିଷ ତେଲ ବ୍ୟବହାର କରିଛି। ତ ଏବେ ମୁଁ ସେଥିରେ କ'ଣ କରିବି? ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକି ସେଥିରେ ତେଲରେ ଦେବି। ତ ତେଲ ଆମର ଏଠି ଗରମ ହେଇଗଲାଣି। ତ ଏବେ ଏଇସବୁ ଛେଚାକୁ ମୁଁ ଏଥିରେ ଦେଇଦେବି। ଟିକେ ଭାଜିଦେବା, ଯେହେତୁ ଯାହାଫଳରେ କି ଏହାର ସ୍ମେଲ୍, ମାନେ କଞ୍ଚା ସ୍ମେଲ୍ଟା ଗୋଟେ ନଥାଏ କି ତାର, ଏଇଟା ଚାଲିଯିବ। ତ ଏବେ ଭରତାଟାକୁ ଦେଇଦେବି ଆଉ ୟାକୁ ଭାଜିଦେବି ଏଇଭଳି ଭାବରେ, ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି ପ୍ଲେଟ୍କୁ। ତ ଏବେ ୟାକୁ ମୁଁ ଛୋଟ ଛୋଟ ଏମିତି ଗୋଲ କରିଛି ଆଳୁଚପ ବନାଇବା ପାଇଁ। ମୋର ମୁଁ ଗୋଟିଏ ଆଳୁ ବ୍ୟବହାର କରିଥିଲି, ତ ଏତିକି ହେଲା, ଚାରିଟା ଖଣ୍ଡେ ଆଳୁଚପ ହେବ। ତ ଏସବୁ କ'ଣ କରିବି? ମୋର ଯେଉଁ ବେସନ ବ୍ୟାଟର୍ ଥିଲା ନା, ସେଥିରେ ବୁଡ଼େଇକି ତାକୁ ଛାଣିବି। ତ ଫାଷ୍ଟ କ'ଣ କରିବି? ଆପଣ କ'ଣ କରିବେ, ୟାକୁ ଏମିତି ପୁରା ସମ୍ପୂର୍ଣ୍ଣ ଗୋଲ କରିବେନି, ଟିକେ ଏମିତି ଚେପ୍ଟା କରିବେ, ଯାହାଫଳରେ କି ଆମର ବେସନର କୋଟିଂଟା ଭଲ ଭାବରେ ସବୁଆଡ଼େ ଲାଗିପାରିବ। ତ ୟାକୁ ମୁଁ ଭଲସେ କୋଟ୍ କରିକି ଛାଣିଦେବି। ମୋତେ ଟିକେ ହାତରେ ଛାଣିଲା ବେଳକୁ ଟିକେ ଅସୁବିଧା ହୁଏ, ତ ତେଣୁକରି ମୁଁ ଏମିତି ଏମିତି ଇଏ ଚାମଚ ସାହାଯ୍ୟରେ ତେଲରେ ଛାଡ଼ିଦେବି। ତ ଗୋଟେ ଗୋଟେ କରିକି ସବୁତକ ସେମିତି ଛାଣିଦେବି। ଏମିତି ନେଲି। ହଁ, ଆପଣ ଯଦି ହାତରେ କରିପାରୁଥିବେ ତ ବହୁତ ବେଟର୍। ମୁଁ ପ୍ରାକ୍ଟିସ୍ କଲା ପରେ ହିଁ ତାକୁ ଟ୍ରାଏ କରିବି। ତ ମୁଁ ଫିଲହାଲ ମୁଁ ଏବେ ଚାମଚରେ ତାକୁ ଅଭ୍ୟାସ କରୁଛି। ତ ଟିକେ ବାଟରେ ବଳି ଯାଇଥିଲା, ତ ମୁଁ ଭାବୁଛି ୟାକୁ ଟିକେ ଛୋଟ ଛୋଟ ପକୁଡ଼ି ଛାଣିଦେବି ଆଉ ଏଇଭଳି ଭାବରେ। ତ ଦେଖନ୍ତୁ, ଟିକେ ସମୟ ଭାଜିବା ପରେ, ମାନେ ଫ୍ରାଏ କରିବା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମ ଆଳୁଚପ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି, ସାବଧାନ ଭାବରେ କାଢ଼ିଦେବି। ଏ ଦେଖନ୍ତୁ। ଆଜି ମୁଁ ଆଳୁଚପ ବନେଇଛି, ବର୍ଷା ପାଗକୁ ଆଳୁଚପ। ତ ତ ଚାରିଟା ଖଣ୍ଡେ ଆଳୁଚପ ହେଲା। ଯେଉଁ ପକୁଡ଼ି ସବୁ ଛାଣିଥିଲି, ମୋ ସିଷ୍ଟର ମାନେ ସବୁ ଖାଇସାରିଛନ୍ତି। ତ ମୋ ପାଇଁ ଚାରିଟା ଚାରିଟା ଆଳୁଚପ ରଖି, ଚାରିଟା ବି ନୁହେଁ, ମୁଁ ଦୁଇଟା ଖାଇବି ଆଉ ଦୁଇଟା ମୋ ଭଉଣୀକୁ ଦେବି। ସୋ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣେଇବେ। ସୋ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।